ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ସବୁ ଡ୍ରାଇଭର ଭାଇମାନଙ୍କୁ ଗୋଟିଏ ଅନୁରୋଧ, ଛୋଟିଆ ଅନୁରୋଧଟେ। ଭାଇମାନେ, ଯେତେବେଳେ ରାତିରେ ଆମେ ଗାଡ଼ି ଚଲାଉଛେ, ରାତିରେ କୁଆଡ଼େ ଯାଉଛେ, ଯଦି କିଏ ନିଜ ପର୍ସନାଲ ୟୁଜ୍ ଗାଡ଼ି ବି ଚଲାଉଛନ୍ତି, ପର୍ସନାଲ ୟୁଜ୍ କରୁଛନ୍ତି, କୁଆଡ଼େ ଯାଇଛନ୍ତି, ଲେଟ୍ ନାଇଟ୍ରେ ଫେରୁଛନ୍ତି, ତ ସେଇ ଟାଇମ୍ରେ ଆପଣ ଯଦି କୌଣସି ନିକାଞ୍ଚ ଏରିଆରେ ଦେଖୁଛନ୍ତି କି କୌଣସି ଜାଗାରେ ବି, ନିକାଞ୍ଚ ହଉ, ସେମିତି ବି ଜାଗା ହଉ, ମୋବାଇଲ ପଡ଼ିଥିବ କିମ୍ବା କୌଣସି ହର୍ଲିକ୍ସ ପ୍ୟାକେଟ୍ ପଡ଼ିଥିବ, ବ୍ୟାଗ୍ ପଡ଼ିଥିବ, କିଛି ବି ଜିନିଷ ହେଇଥାଉ ଯେଉଁଥିରେ ଆପଣଙ୍କୁ ଲୋଭ ଲାଗିବ, ଆପଣ ଗାଡ଼ି ଅଟକାନ୍ତୁନି ଟୋଟାଲ। ଗାଡ଼ି ରଖିଲେ ଆପଣ ଫସିଯିବେ, କାହିଁକିନା ସେଇଠି ଲୁଟେରା ବସିଥିବେ ଆଜ୍ଞା ଲୁଟିବା ପାଇଁକି। ତ ଆପଣ ଗାଡ଼ି ଅଟକାନ୍ତୁନି, ସୁରକ୍ଷିତ ଚାଲନ୍ତୁ। ଯଦି ଆପଣଙ୍କ ଗାଡ଼ି ଅଟକେଇବାର ଅଛି, ତ କୌଣସି ପାଖ ପେଟ୍ରୋଲ ପମ୍ପ କିମ୍ବା ଢାବା କିମ୍ବା ରେଷ୍ଟୁରାଣ୍ଟ, ଏଇ ଜାଗାରେ ଦେଖିକି ଗାଡ଼ି ଅଟକାନ୍ତୁ। ବାଟରେ କେଉଁଠି ଗାଡ଼ି ରଖିବାର ଆମର କିଛି ଆବଶ୍ୟକ ନାହିଁ। ଆମେ ସୁରକ୍ଷିତ ଚାଲିବା ଆଜ୍ଞା। ସକାଳ ହେଲେ ଆମେ ପହଞ୍ଚିବାର ଅଛି ଆମର ଲକ୍ଷ୍ୟସ୍ଥଳରେ। ଆଉ ଯଦି କେହି ଲିଫ୍ଟ ବି ମାଗୁଛି ରାତିରେ ଭାଇ, ଲିଫ୍ଟ କେବେ ଦେବାନି ଭାଇ। ଲିଫ୍ଟ ହେଉଛି ସବୁଠୁ ଖତରନାକ ଜିନିଷ ହେଉଛି ଲିଫ୍ଟ। ଲିଫ୍ଟ ନେଇକି ହିଁ ସେ ଆମ ସାଙ୍ଗରେ ବ୍ଲାକମେଲ୍ କରିବେ, ବହୁତ କିଛି କରିବେ। ଖାସ କରି ଲେଡ଼ିଜ୍ ମାନେ ଏଇ କାମରେ ଲିପ୍ତ ରହୁଛନ୍ତି। ତ ସେମିତି ଆମେ କାହାକୁ ଲିଫ୍ଟ ଦେବାନି, ଲେଡ଼ିଜ୍ ବି ହଉ କିମ୍ବା ଜେଣ୍ଟସ୍ ହଉ, ଯିଏ ବି ହଉ ଆଜ୍ଞା, ଲିଫ୍ଟ ଦେବାନି। ଆମେ ଆମ ଗାଡ଼ି ନେଇ ଯାଇଛେ ଆମ କାମରେ, ତ ଆମେ ଯିବା। ଆଉ ହଁ, ଆଉ ଗୋଟେ ଜିନିଷ, ନିଶା ଖାଇବାନି ଭାଇ। ନିଶା ଖାଇକି ରାତିରେ ଗାଡ଼ି ଚଲାନ୍ତୁନି। ଆମ ପଛରେ ଆମ ପରିବାର ଅଛନ୍ତି ଆଜ୍ଞା। ଆମର କିଛି ହେଲେ ଆମ ପରିବାର କଥା କିଏ ବୁଝିବ? ତ ତେଣୁକରି ଆମେ ସୁରକ୍ଷା ଆମ ନିଜ ହାତରେ। ଆମେ ନିଜେ ସୁରକ୍ଷା ରହିବା, ଆମ ପରିବାର ବି ସୁରକ୍ଷାରେ ରହିବେ। ଆଉ କ'ଣ କହିବି ଭାଇ, ଏତିକି କହୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସେୟାର କରିବେ ଆଉ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଜ୍ଞା। ରହିଲି, ଜୟ ଜଗନ୍ନାଥ, ନମସ୍କାର।